हाय हेलो नमस्कार जय जगन्नाथ। चलतु आज आम बुली ଯିବା ଭିତରକନିକା ଭିତରକନିକା ନ୍ୟାସନାଲ୍ ପାର୍କ। आम क्लस्टर तरफ आज ଭିତରକନିକା ନ୍ୟାସନାଲ୍ ପାର୍କ को आमर पिकनिक ଯିବା होची। चलतु देखा ଭିତରକନିକା कौन देखा ଭିତରକନିକା कुंभीर ता सहित बोटिंग रो मध्य मजा नवा आउ कौन कौन देखा चलते। पिकनिक माने नाच गीतर मजा बर्तमान आमर शुभ दीदी माने टिकी दीदी बर्तमान आमर बस भीतर नाच स्टार्ट कर देइछन्ती। देखा किए सब नाचुं देखिकी आमर दीदी कहते कौन सब छुआ कटार बसीच जा नाच बर्तमान बस रे नाच स्टार्ट हो बर्तमान आमर बस भितर ये सब माने कौन अलग प्रकार डांस बर्तमान चली डांस दीदी चालू चालू गीत बंद है। पिकनिक रो एटा तो मजा एटा ही मजा मस्ती एटा दीदी बर्तमान समस्त टाणी नहीं बर्तमान नचौती। बर्तमान आमर भजरी सार झील को धरिकी बर्तमान डांस मो वीडियो कला से बंद है रहा गोटे कथा है आम पिकनिक आसती खुशी मनवाई जदि खाली खाली बसिकी जा कौन लाभ पिकनिक आसती माने मजा मस्ती नाच गीत ये सब ही हम तो हम आम कुनी झील की नाच अरे सी मैंने समस्त सहित ताल दे नाची बर्तमान आमर अधा बाटर बस अटकला कारण यहाँ प्राय आम पाखापाखि चांदबाली पहुँची गलु समस्ते टे ओह्लैले ये गोटे चाहा दुकान अच्छी समस्ते चाहा पीवाई बर्तमान बस ओह्लैले बर्तमान समस्त चाहा पीबे लोक वर्तमान चा पीउचंती सब ओह्लै पलैगले चाहा पीवाई ठंडा ठंडा टे लगुच तेणु चाहार बर्तमान मजा फाइनाली आम आसी पहुँची गलु कौटे ଭିतरकनिका आम बोट्रे बसीगलु कि मनर टिके टिके डर कारण प्रथम थर बोट्रे बसुचे ता सहित जेतिकी डर ताठारू ढेर गुणा अधिक खुशी कारण आम भितरकनिका केबे आसीने ना प्रथम थर भितरकनिका बुली आसे तेणु प्राय समस्त मन टिके डर ता सहित बहुत सारा खुशी जे भितरकनिका आम देखा जाऊे
ଆମେ ପ୍ରଥମେ ବୁଟ୍ରେ ଯେଉଁଠି ଷ୍ଟାର୍ଟିଂ କଲୁ ମାନେ ଷ୍ଟାର୍ଟିଂ ପଏଣ୍ଟ ଥିଲା ଆମର କୋଉଟା ବ୍ରାହ୍ମଣୀ ନଦୀ। ଆଉ ବର୍ତ୍ତମାନ ଏଠି ଆସିକି ଆମେ ପହଞ୍ଚିଗଲୁ ଏଇଟା କେଉଁ ନଦୀ ମୁଁ ତ ଜାଣିନି, ଯେଉଁମାନେ ଜାଣିଥିବେ ନିଶ୍ଚିତ କମେଣ୍ଟ କରି କହିବେ। ଏଇଠୁ ବୁଟ୍ ଯେତିକି ସବୁ ଆସୁଛି ସେ ଯେଉଁ ଆମର ଘାଟରୁ ଏଇଠୁ ସମସ୍ତେ ମାନେ ଭିତରକନିକାକୁ ଏଣ୍ଟ୍ରି କରିବା ପାଇଁ ଏଇଠୁ ବୁଟ୍ର ରେଜିଷ୍ଟ୍ରେସନ୍ ହେଉଛି। ମାନେ ପ୍ରତ୍ୟେକ ବୁଟ୍ ଏଇଠି ସମସ୍ତେ ରେଜିଷ୍ଟ୍ରେସନ୍ କରୁଛନ୍ତି ଆଉ ରେଜିଷ୍ଟ୍ରେସନ୍ କରିକି ହିଁ ଭିତରକୁ ପ୍ରବେଶ କରୁଛନ୍ତି। ଆଉ ସେଠି ତ ଆମେ ଯେତେବେଳେ ଆସିଲେ ବ୍ରାହ୍ମଣୀ ନଦୀଟା ବହୁତ ଉତ୍ସାହ ପ୍ରାୟ ସମୁଦ୍ର ଭଳିଆ ଦେଖାଯାଉଥିଲା। ଏଠି ଆସିଲା ପରେ ଟିକେ ଟିକେ ତା ଉତ୍ସାହଟା କମିଯାଇଛି। ଆଉ ତା ଭିତରେ ବି ଆସିଲା ମଧ୍ୟରେ କି ଛୋଟ ଛୋଟ କୁମ୍ଭୀର ମାନେ ଯେମିତି ବଡ଼ ଏଣ୍ଡୁଆ ହେଇଗୁଡ଼େ ପୁରା ବଡ଼ ଏଣ୍ଡୁଅ ଯେମିତି ସେମିତିକା କୁମ୍ଭୀର ଦେଖିବା। ଆଗକୁ ଆଗକୁ ଗଲେ ଦେଖିବା କେତେ ବଡ଼ ବଡ଼ କୁମ୍ଭୀର ଆଉ କ'ଣ କ'ଣ ଦେଖିବାକୁ ମିଳିବ। ଆଉ ଚାଲନ୍ତୁ ଦେଖିବା। ବର୍ତ୍ତମାନ ପାଇଁ ବୁଟ୍ ରେଜିଷ୍ଟ୍ରେସନ୍ ସରିଗଲା ଏବଂ ବର୍ତ୍ତମାନ ପାଇଁ ଭିତରକୁ ଏଣ୍ଟ୍ରି। ଛୁଆମାନେ ସବୁ ଉପରେ ବସିଛନ୍ତି ଏବଂ ସେ ଯେଉଁଠି ଦେଖୁଛନ୍ତି ସେମାନେ ମାନେ କାଉଣ୍ଟିଂ ଷ୍ଟାର୍ଟ କରିଦେଇଛନ୍ତି କୁମ୍ଭୀରଙ୍କୁ। ବର୍ତ୍ତମାନ ପାଇଁ ଆମର କ'ଣ ବୋଟିଂ ମାଧ୍ୟମରେ ବର୍ତ୍ତମାନ ପାଇଁ କୁମ୍ଭୀର ଦେଖାଯାଉଛି। ଏଇଠି ଗୋଟେ ଶୋଇଛି। ପିଲାମାନେ ସବୁ ଗଣୁଛନ୍ତି କାହାର 40ଟା କାହାର 42ଟା। ବହୁତ ବଢ଼ିଆ ବୋଟ୍। ସେମାନେ ସାରିକି ଆସିଲେଣି, ଆମେ ଯାଉଛେ। ରେ ବାବା କେତେ ବଡ଼ କୁମ୍ଭୀରଟା, ମାନେ ଗୋଟେ ଗୋରୁକୁ ଗୁଳି ଦେବ ସେ ଏତେ ବଡ଼ ହେଇଛି। ବର୍ତ୍ତମାନ ପାଇଁ ଆମେ ଆଗକୁ ଚାଲୁଛୁ। ଏଇଠି ଗୋଟେ ବଡ଼ଟା ମଲା ଭଳିଆ ପଡ଼ିଛି। रेडी है ओइठु टिके धरिकी गोटे कन्नी मरसला मो चालची बुलाई दे ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲୁ ଭିତରକନିକା ନ୍ୟାସନାଲ୍ ପାର୍କ। ଭିତରକନିକା ନ୍ୟାସନାଲ୍ ପାର୍କ ଯେଉଁଟାକି ଆମର ଓଡ଼ିଶାର ପ୍ରଥମ ନ୍ୟାସନାଲ୍ ପାର୍କ, ଯାହାକି ଆମର 1998ରେ ବର୍ତ୍ତମାନ ଏଇଟାକୁ ନ୍ୟାସନାଲ୍ ପାର୍କର ମାନ୍ୟତା ମିଳିଥିଲା। ଏଇଟା ମାନେ ପ୍ରଥମ ତା 1998 2002ରେ ରାମସାର ସାଇଟ୍। ଆଉ ଇଏ ହେଲା ପ୍ରଥମ ନ୍ୟାସନାଲ୍ ପାର୍କ। ସେକେଣ୍ଡ ହେଲା ଆମର କୋଉଟା ଶିମିଳିପାଳ ନ୍ୟାସନାଲ୍ ପାର୍କ। ଏଇଟା ହେଲା ଭିତରକନିକା ବୋଟାନିକାଲ୍ ଗାର୍ଡେନ୍। ଏଇଟା ହେଲା ଆମର କ'ଣ ଭିତରକନିକାର ଗୋଟେ ହେଉଛି କୁମ୍ଭୀର ବ୍ରିଡ଼ିଂ ସ୍ଥାନ, ଯେଉଁଟାକି କୁମ୍ଭୀରମାନଙ୍କର ଅଣ୍ଡା ଆଣିକି ରଖାଯାଉଛି। ଆଉ ଅଣ୍ଡାରୁ ଛୋଟ ଛୋଟ କୁମ୍ଭୀର ବାହାରିଲା ପରେ ତାକୁ ଖାଦ୍ୟ ଦେଇକି ରଖାଯାଉଛି ଏବଂ ବଡ଼ ହେଲା ପରେ ଛାଡ଼ୁଛନ୍ତି। ଆଉ ଗୋଟେ ଚାମ୍ବର ନାହିଁ, ଫାଙ୍କା ଚିଙ୍ଗୁଡ଼ି ଦେଖାଯାଉଛି। ଭିତରେ ଥିବେ କି
କ'ଣ କହନି ଅଣ୍ଡା କୁମ୍ଭୀର ଅଣ୍ଡା ଖାଇବ ବି ଫାଙ୍କା। କୁମ୍ଭୀର ଅଣ୍ଡା। ବର୍ତ୍ତମାନ ପାଇଁ ଆମର ଭିତରକନିକା ପାର୍କ ବୁଲା ସାରି ବର୍ତ୍ତମାନ ପାଇଁ ଆମେ ଭୋଜି ସ୍ଥଳରେ ପହଞ୍ଚିଗଲୁ। ସମସ୍ତେ ଆସିକି ବର୍ତ୍ତମାନ ପାଇଁ ଭୋଜି ସ୍ଥଳରେ ପହଞ୍ଚି ଯାଇଛନ୍ତି ଏବଂ ବର୍ତ୍ତମାନ ପାଇଁ ଭୋଜନର ଆନନ୍ଦ ସବୁ ନେଉଛନ୍ତି। ଗୋଟେ ବିଲ ମଝିରେ ହିଁ ଆମର ରୋଷେଇ ହେଉଥିଲା ଆଉ ସେଇଠି ହିଁ କୁଟା ପାରିକି ସମସ୍ତେ ବସି ଯାଇଛନ୍ତି ଆଉ। ଭୋଜି ପାଇଁ ଟିକେ ଏଠି ସୁବିଧା ନାହିଁ ବୋଧ ହୁଏ। ଭିତରକନିକା ଫେରିବା ବାଟରେ ପ୍ଲାନିଂ ହେଲା କି ଆମେ ଦିଘି ଜଗନ୍ନାଥ ମନ୍ଦିର ଦେଇକି ବୁଲିକି ଯିବା, କିନ୍ତୁ ଆମର ଯେ ବସ୍ ଡ୍ରାଇଭର ସିଏ ରାଜି ହେଲେନି ଦିଘି ଯିବା ପାଇଁ, ଆଉ ତେଣୁ ସେଠି କ୍ୟାନସଲ୍ ହେଲା। ଭଦ୍ରକ ଆସି ଆମେ ପହଞ୍ଚିଲା ବେଳକୁ ଅଲମୋଷ୍ଟ ଆମର ପାଖାପାଖି 5:30-6 ହେଇଯାଇଥିଲା। ତେଣୁ ସମସ୍ତେ କହିଲେ କି ଆମେ ଭଦ୍ରକରେ ଥିବା ଚାଇଲ୍ଡ ପାର୍କ ବୁଲିଯିବା, କାରଣ ଥିଲେ ସମସ୍ତେ କହିଲେ ଯେ ନା ଚାଲ ଦିଘି ତ ହେଲାନି, ଆଉ ଆମେ ବୁଲିଯିବା କେଉଁଠି ନା ଆମର ଚାଇଲ୍ଡ ପାର୍କ। ଆଉ ସମସ୍ତେ ସେଠିକି ଗଲେ। ଏଣ୍ଟ୍ରି କରିବା ମାତ୍ରେ ପିଲାମାନେ ଦେଖିଲେ ଯଦି ତାଙ୍କର ସବୁ ଝୁଲଣା ଯାହା ବି ସବୁ ଥିଲେ କୁଆଡ଼େ ସେମାନେ ସବୁ ବୁଲିଲେ, ଆଉ ତାଙ୍କୁ ଧରିବା ଭାରି ମୁସ୍କିଲ ହେଇଗଲା। କିନ୍ତୁ ବହୁତ ବଢ଼ିଆ ହେଇଛି, ମାନେ ଭଦ୍ରକର ଆମର ଚାଇଲ୍ଡ ପାର୍କଟି ବହୁତ ସୁନ୍ଦର ହେଇଛି। ଆସିବୁନି ଏବେ ସେ ଛୋଟ ଛୋଟ ଅଛି। ଆସୁନି ଗୋଡ଼ଟା ସିଧା କରନ୍ତି। ବହୁତ ବଢ଼ିଆ ଜିନିଷ ସବୁ ଛୋଟ ପିଲାଙ୍କ ପାଇଁ ରହିଛି। ବହୁତ ବଢ଼ିଆ ହେଇଛି ପାର୍କଟା। ଏପଟା ଏପଟା ମୋ ପୁଅ ତାର ଖାଲି ଏପଟ ସେପଟ ଖାଲି ଧାଇଁ ବୁଲୁଛି। ଏଇଠି କୋଉଟାକୁ ସେ ଖେଳିବ। ଏଠି ବର୍ତ୍ତମାନ ପାଇଁ ଆମ ଦିଦି ଆମର ଭୋଜିରେ ଯାହା ହେଇଥିଲା ଖାଦ୍ୟ ତାକୁ ସିଏ ଝୋଡ଼ଉଛନ୍ତି। ଭଲ ଲାଗିଲା ଘୁରେ ତ ପଡ଼ିବ ବସ୍। ହଁ ତାକୁ ଦିଅ ବସେ ହଁ ଧୀରେ ଧୀରେ ଭାଇ ବେଶୀ ଦୂର ଘୁରା ନା। ଯିଏ ବି ଯାଇଛନ୍ତି ଭଦ୍ରକ ଚାଇଲ୍ଡ ପାର୍କ ସେମାନେ ନିଶ୍ଚିତ ଦେଖିଥିବେ, ଆଉ ସେମାନେ ଯିଏ ବି ଦେଖିଛନ୍ତି କମେଣ୍ଟ କରି କହିବେ କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି ପିଲାମାନଙ୍କ ପାଇଁ ପାର୍କଟି।